ହ୍ୟାଲୋ ଚିଲଡ୍ରେନ୍, ଆଜି ଆମେ କ୍ରିୟା ବିଷୟରେ ଜାଣିବା। କ୍ରିୟା କ'ଣ ନା, ଯେଉଁ ଶବ୍ଦରୁ କିଛି କାର୍ଯ୍ୟ ହେଉଛି ବା ହେବାର ସୂଚନା ମିଳେ, ତାହାକୁ କ୍ରିୟା କୁହାଯାଏ। କ୍ରିୟା କ'ଣ ନା, ଯେଉଁ କାର୍ଯ୍ୟରୁ କିଛି, ଯେଉଁ ଶବ୍ଦରୁ କିଛି କାର୍ଯ୍ୟ ହେଉଛି ବା ହେବାର ସୂଚନା ମିଳେ, ତାହାକୁ କ୍ରିୟା କୁହାଯାଏ। କ୍ରିୟା ବିନା ବାକ୍ୟଟି ଅସମ୍ପୂର୍ଣ୍ଣ ଅଟେ। ଯେମିତି ଗୋଟେ ବାକ୍ୟରେ ବିଶେଷ୍ୟ, ସର୍ବନାମ ଜରୁରୀ ଦରକାର ଥାଏ, ବେଶୀ ଦରକାରୀ ଜରୁରୀ ଥାଏ, ସେମିତି କ୍ରିୟା ବିନା ବି ବାକ୍ୟଟା ଅସମ୍ପୂର୍ଣ୍ଣ ହେଇଯାଏ। ଉଦାହରଣ: ଖାଇବା, ଖେଳିବା, ପଢ଼ିବା, ଶୋଇବା, ନାଚିବା, ଗାଇବା, ହସିବା, ବସିବା ଇତ୍ୟାଦି କ୍ରିୟା ବାକ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଆବଶ୍ୟକ। ଏହିସବୁ କ୍ରିୟା ଗୁଡ଼ିକ ବାକ୍ୟକୁ ସମ୍ପୂର୍ଣ୍ଣ କରିବାକୁ ଆବଶ୍ୟକ ହୋଇଥାଏ। ମନେକର ଦେଖନ୍ତୁ, ଆମେ ଯଦି ଲେଖିବା ଗୋଟିଏ କୃଷକ ହଳ, କୃଷକ ହଳ କହିଲେ କ'ଣ ବୁଝାଉଛି? କିଛି ତା'ର ଅର୍ଥ ଗୋଟେ କିଛି ବୁଝା ପଡ଼ୁନି। କୃଷକ ହଳ କରୁଛି ହେଲେ ତା'ର ଗୋଟେ ବାକ୍ୟଟି ଗୋଟେ ସମ୍ପୂର୍ଣ୍ଣ ହେଲା। ତାମାନେ ଆମେ ଜାଣିଲେ ଏଠି କୃଷକ ଯିଏ ବିଶେଷ୍ୟ, ହଳ ମାନେ ତା'ର କୃଷକର କାମଟି କରୁଛି ସିଏ। ଏ କ୍ରିୟା ବାକ୍ୟଟି ଏଇଟା ନିହାତି ଭାବରେ ଆବଶ୍ୟକ। ଗୋଟେ ବାକ୍ୟରେ ଯେତିକି ବିଶେଷ୍ୟ ଆଉ ଅନ୍ୟ ପଦ ଗୁଡ଼ିକର ସର୍ବନାମ, ଅନ୍ୟ ପଦ ଗୁଡ଼ିକ ଯେତିକି ଆବଶ୍ୟକ ଥାଏ, ସେମିତି କ୍ରିୟାର ବି ଆବଶ୍ୟକ ସେତିକି ଥାଏ। ଆଉ ଗୋଟେ ଦେଖିବା, ଛାତ୍ରଟି ବିଦ୍ୟାଳୟ। ଏଇଟା ହେଉଛି ଗୋଟେ ଅସମ୍ପୂର୍ଣ୍ଣ ବାକ୍ୟ। ଏଟାକୁ ପଢ଼ିଲେ କି ଲେଖିଲେ ଏଇଟା ଭଲ ଲାଗିବନି କି ସମ୍ପୂର୍ଣ୍ଣ ଲାଗିବନି। ଛାତ୍ରଟି ବିଦ୍ୟାଳୟକୁ ଯାଏ ଜାଣିଲେ ଏ ବାକ୍ୟଟି ଭଲ ଲାଗିଲା ଶୁଣିବାକୁ। ମା ରୋଷେଇ। ମା ରୋଷେଇ କ'ଣ? ମା ରୋଷେଇ, ମା ରୋଷେଇ କରନ୍ତି, ଏଇଟା ଜାଣିଲେ ବାକ୍ୟଟି ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ବୋଲି ଜାଣିଲେ। ବାପା ବଜାରରୁ ପରିବା, ଏଇଟା ଅସମ୍ପୂର୍ଣ୍ଣ ଲାଗୁଛି। ବାପା ବଜାରରୁ ପରିବା ଆଣନ୍ତି ହେଲେ ବାକ୍ୟଟି ସମ୍ପୂର୍ଣ୍ଣ ଲାଗିଲା। ଉପରୋକ୍ତ ବାକ୍ୟ ଗୁଡ଼ିକରୁ ଆମେ ବୁଝିଲେ ବାକ୍ୟରେ କ୍ରିୟାର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ତାମାନେ କ୍ରିୟା ୱିଦାଉଟ୍ କ୍ରିୟା ୱିଦାଉଟ୍ କ୍ରିୟା, କ୍ରିୟା ବିନା ବାକ୍ୟଟି ଅସମ୍ପୂର୍ଣ୍ଣ ଅଟେ। ଗୋଟେ ବାକ୍ୟରେ ସବୁ ଜିନିଷର ସମନ୍ୱୟ ଠିକ୍ ହେଲେ ସେ ବାକ୍ୟଟି ଭଲ ଲାଗେ ଶୁଣିବା ପାଇଁ ବା ଲେଖିବା ପାଇଁ, କହିବା ପାଇଁ ବି ଭଲ ଲାଗେ। ଗୁରୁତ୍ୱପୂର୍ଣ୍ଣ ଅଟେ। କ୍ରିୟା ବିନା ବାକ୍ୟ ଗଠନ ଅସମ୍ଭବ। ଦେଖୁନାହାନ୍ତି, କୃଷକ ହଳ। କୃଷକ ହଳ କହିଲେ କ'ଣ ବୁଝା? କିଛି ବୁଝା ପଡ଼ୁନି। କୃଷକ ହଳ କରୁଛି ହେଲେ ବାକ୍ୟଟି ବୁଝା ପଡ଼ିଲା ଯେ କୃଷକ କିଏ ଜଣେ ହଳ କରୁଛି କି କୃଷକଟି କ'ଣ କରୁଛି, ହଳ କରୁଛି। Thank you. ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ।